ଖରା ଆରମ୍ଭରୁ ଉତ୍କଟ ହେଲାଣି ଜଳ ସଙ୍କଟ। ଗାଁ ମୁଣ୍ଡରେ ରହିଛି ବଡ଼ ବଡ଼ ସାଇନବୋର୍ଡ ଏବଂ ଲେଖା ରହିଛି ବସୁଧା ଯୋଜନାରେ ଆପଣଙ୍କ ଗାଁକୁ ବିଛା ଯାଇଛି ପାଣି। ଏଥିପାଇଁ ମୁଁ ଖୁସି। ବାସ୍ତବରେ ଏ ହେଉଛି ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ କେତେ ବାସ୍ତବରେ କାର୍ଯ୍ୟକାରୀ ହୋଇଛି ଆମେ କଣାସା ବ୍ଲକରେ ନୂଆ ଦୋକାନଦାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ଲୋକଙ୍କର ପ୍ରତିକ୍ରିୟା ହେଉଛି ବାସ୍ତବରେ ଆମ ପାଖରେ ଏବେ ବି ବିଶୁଦ୍ଧ ମିଠା ପାଣି ପହଞ୍ଚି ନାହିଁ। ଆଲୋଚନା କରିବା ଆବଶ୍ୟକ ମଧ୍ୟ ନୂଆ ଦୋକାନଦାର ଗାଁର ଲୋକମାନେ ଅଛନ୍ତି। ବାସ୍ତବରେ ଭାଇ, ଆପଣଙ୍କ ଗାଁ ମୁଣ୍ଡରେ ରହିଛି ବସୁଧା ଯୋଜନାର ବଡ଼ ସାଇନବୋର୍ଡ, ବାସ୍ତବରେ ଆପଣମାନେ ସେ ପାଣି ପିଉ ବିଶୁଦ୍ଧ ମିଠା ପାଣି ପାଇଲେଣି ନା ପାଇବାକୁ ନାହାନ୍ତି ବର୍ତ୍ତମାନ? ନାହିଁ, ପାଇବାକୁ ନୁହଁ, ପାଣି ପାଣି କିଛି ପାଇବାକୁ ନୁହେଁ। ସେ ପାଇପ୍ ସେମିତି ପଡ଼ିକି ରହିଛି, ଯେଉଁ ପାଣି ଆଗରୁ ଯେଉଁ ଇଏ ପାଣି ଆସୁଛି ଟାଇମ୍ ଟ୍ୟାପ୍ ପାଣି ଆସୁଛି ସେ ସଫିସିଏଣ୍ଟ ଆସୁନାହିଁ। ଗ୍ରାମବାସୀ ସବୁ ଯାଉଛନ୍ତି, ଡିମିରି ଯାଉଛନ୍ତି ପାଣି ପାଇଁ, ବେଣାଗାଁ ଯାଉଛନ୍ତି, କଣାସ ଯାଉଛନ୍ତି ପାଣି ପାଇଁ, ଲାଷ୍ଟକୁ ଯେଉଁମାନେ ନ ଯାଇପାରୁଛନ୍ତି ନଦୀରୁ ପାଣି ଛାଣିକରି ପିଉଛନ୍ତି। କେତେ ବର୍ଷ ଆଜ୍ଞା ଏ ସମସ୍ୟା ବାସ୍ତବରେ ପିଇବା ପାଣି ତପେ, ନଦୀ ଅତି ନିକଟରେ ରହିଛି, ପିଇବା ପାଣି ପାଇଁ ମଧ୍ୟ ଟିକେ ଉତ୍କଟ ହେଉଛି, କେତେ ବର୍ଷ ସମସ୍ୟା ଦେଖୁଛନ୍ତି ଆପଣ? ଏଇ ତ ପ୍ରାୟ 15-20 ବର୍ଷ, 25 ବର୍ଷ ହେବଣି ଏମିତି ତ ଚାଲିଛି ସବୁ। ଏମିତି ତ ଆଉ କିଛି ଅସୁବିଧା କ'ଣ? ତ ଏଇ ତ ପାଣି ପାଉନି, ଗୋଟିଏ ବୋଲି ଟ୍ୟୁବ୍ୱେଲ୍, ଗାଁ ଯାକ ବୁଲି ବୁଲି ଗୋଟିଏ ପାତ୍ର ଟ୍ୟୁବ୍ୱେଲ୍କୁ ସେଥିରେ ପାଣି ସଫିସିଏଣ୍ଟ ହେଉ, ସେ ଯେଉଁ ପାଣି ବି ଭଲ ପାଣି ସେମିତି ଦେଉନି, ଖାରି ପାଣି ଦେଉଛି। ତେଣୁ ସେ ଲିପ୍ଟିଆର ପଏଣ୍ଟରେ ବସିଥିଲେ ଯେ ସିଏ ବି କାର୍ଯ୍ୟ ରିଜେକ୍ଟ ହୋଇକରି ପଡ଼ିଛି ଏବେ ବର୍ଷ ହେଲାଣି। ଲୋକମାନେ ବହୁତ ଅସୁବିଧା, ପାଣିଟୁ ପିଇବା ପାଇଁ ବାହାର ଗାଁରୁ ଯାଇକରି ପାଣି ସଂଗ୍ରହ କରିକି ଆଣୁଛନ୍ତି, ବୋରୱେଲ୍ ନେଇକରି ଗାଡ଼ି ନେଇକରି ପାଣି ଆଣିକରି ପିଉଛନ୍ତି। ଆଜ୍ଞା, ଖରାଦିନ ଆସିଲା, ଖରା ବଢ଼ୁଛି, ତା ସାଙ୍ଗକୁ ପାଣି କଷ୍ଟ ମଧ୍ୟ ବଢ଼ୁଛି, ଜଳ ଯନ୍ତ୍ରଣା ବଢ଼ୁଛି, ପ୍ରଶାସନ କହୁଛି ବ୍ୟବସ୍ଥା କରିଛୁ, ସରକାର କହୁଛନ୍ତି ଆମେ ଯୋଜନା ଯୋଗାଇ ଦେଉଛୁ, ବାସ୍ତବରେ ଆପଣଙ୍କ ଗାଁରେ ସବୁ ଯୋଜନା ପିଇବା ପାଣିର ଯୋଜନା ଗୁଡ଼ିକ ପହଞ୍ଚିଛି ତ? ନାହିଁ ଆଜ୍ଞା, କିଛି ଯୋଜନା ପହଞ୍ଚିନି ଆମ ପାଖରେ, ସବୁ ହେଇଛି, କିଛି ଯୋଜନା ଆମ ପାଖରେ ପହଞ୍ଚି ପାରିବାକୁନି, କିଛି କାର୍ଯ୍ୟକାରୀ ହେବାକୁନି। ଆଜ୍ଞା, ବାସ୍ତବରେ ପାଣି ପିଇବା ପାଇଁ ଏଇ ଗୋଟିଏ ନଳକୂପ ଉପରେ ଆପଣ ନିର୍ଭର କରନ୍ତି ନା ଆଉ ବିକଳ୍ପ ବ୍ୟବସ୍ଥା ବି କିଛି ଅଛି? ନାହିଁ, ନଳକୂପରେ ବ୍ୟବସ୍ଥା କରୁଛୁ, ଆଉ ଏ ଯେଉଁ ଜଳ ଆସିବା କଥା ସିଏ ବି ତ ପାଇପ୍ ପକାଇ ଦେଇକିରି ଏପର୍ଯ୍ୟନ୍ତ ପାଣି ଦେବାକୁ ନାହାନ୍ତି, ସିଏ ଯେଉଁ ବେଣାଗାଁ ଟାଙ୍କିରୁ ଦେଉଛନ୍ତି ସିଏ ବି ସଫିସିଏଣ୍ଟ ଆମକୁ ହେବନି, ତେଣୁ ଅନ୍ୟଆଡ଼େ ଯାଇକି ଆମେ ନେଇକି ଆସୁ ବଜାରରୁ। ଆପଣ ଶୁଣୁଥିଲେ ବସୁଧା ଯୋଜନାର ବାସ୍ତବ ଚିତ୍ରର କଥା ଏବଂ ଗାଁ ମୁଣ୍ଡରେ ରହିଥିବା ସାଇନବୋର୍ଡ଼ର ବାସ୍ତବରେ କେତେ ଫଳପ୍ରଦ ହୋଇଛି ତା ବିଷୟରେ ମଧ୍ୟ ସେ ନୂଆ ଦୋକାନଦାର ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣିଲେ ଏବଂ ଆମେ ଆଗକୁ ଯିବା ଗାଁର ସ୍ଥିତି ଦେଖିବା କିଭଳି ଭାବରେ ପାଇପ୍ ବିଛା ହୋଇଛି ଏବଂ ଗାଁ ଲୋକମାନେ ବାସ୍ତବରେ ମିଠା ଏବଂ ବିଶୁଦ୍ଧ ପାଣି ପାଉଛନ୍ତି ନା ନାହିଁ। ଆପଣ ଦେଖୁଥିବା ଏ ବୋରିୱେଲ୍ ଅର୍ଥାତ୍ ଇଏ ହେଉଛି ସେଇ ପାଣି ପମ୍ପ ଯେଉଁଠୁ କି ପାଣି ବାହାରିଥାଏ, ଯେଉଁଠିକି ନୂଆ ଦୋକାନଦାର ଗାଁର ଇଏ ହେଉଛି ଚିତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ାକ ଲାଗିଛି ସତ, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି ତା ଆଜି ବି ଗାଁ ଲୋକ ଜାଣିନାହାନ୍ତି ଏବଂ ପ୍ରତିକ୍ରିୟା ଏହା ଆସୁଛି ବାସ୍ତବରେ ଗାଁକୁ ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ବାସ୍ତବରେ ମିଠା ପାଣି ଟିକେ ପହଞ୍ଚି ପାରୁନାହିଁ ଏବଂ ଆମେ ଗାଁରେ ପହଞ୍ଚିଲୁ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା, ଗାଁର ମହିଳାମାନେ ମଧ୍ୟ ବସିଛନ୍ତି ଦାଣ୍ଡ ଦ୍ୱାରେ ଏବଂ ସେମାନଙ୍କ ଭିତରେ ଏହି ଚର୍ଚ୍ଚା ବାସ୍ତବ ଯେହେତୁ ଖରା ବଢ଼ୁଛି ପାଣି ଶୋଷ ମେଣ୍ଟିବ କେମିତି, ଯେଉଁ ଶୋଷ ହେଉଛି ଶୋଷ ମେଣ୍ଟିବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ, ବିଶେଷ ଭାବରେ ସରକାରଙ୍କ ଗାଁ ମୁଣ୍ଡରେ ରହିଛି ବସୁଧା ଯୋଜନାର ସାଇନବୋର୍ଡ଼ କିନ୍ତୁ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ ବା ବାସ୍ତବରେ ଆପଣମାନେ ପିଉଛନ୍ତି ପାଣି କେମିତି? ଖରା ବଢ଼ୁଛି, ନିଶ୍ଚିତ ଭାବରେ ପାଣି ସମସ୍ୟା ସୃଷ୍ଟି ହେଉଥିବ, ପାଣି ପିଇବା ପାଣି ବ୍ୟବସ୍ଥା କେମିତି? ଆମେ ଯାଇକିରି ବଙ୍ଗଳାରୁ ଆଣୁଛୁ, ଏଠି ଜଳ ସୁବିଧା ନାହିଁ, ସୋଲାର ବସେଇ ଦେଲେ ସେଥିରୁ କିଛି ଜଳ ବାହାରୁନି, ସୋଲାର ଜଳ ପିଉଥିଲୁ, ପିଲା ଯାଇକିରି ଗାଡ଼ି ମଟରରେ ଆଣୁଛନ୍ତି ବଙ୍ଗଳାରୁ, ଆମ କ'ଣ ଆସୁ ସେଇଆକୁ ପାଣି ପିଉଛୁ। ଆଉ ଜମା ଏଇ ଯେଉଁ ପାଇପ୍ ପଡ଼ିଛି, ପାଇପ୍ରେ ପାଣି ଆସୁଛି ନା ଆସୁନି? ନାହିଁ ଆସୁନି, ସିଏ ଟୋଟାଲ ଆସୁନାହିଁ ତ ପାଣି, ଆଉ ଲୋକେ ସିଏ ଯିଏ ଖାଲ ଖୋଳିକିରି ଅଳପ ଯିଏ ରଖିଛନ୍ତି ତାଙ୍କଠୁ ଅଳପ ଅଳପ ପାଣି ଆସୁଛି, ନହେଲେ ଯଦି ପାଣି ପାଇପ୍ ପାଣି ଆସୁନାହିଁ ତେବେ ପାଣି ପିଉଛନ୍ତି କେଉଁଠୁ? ସେଇ ପୁରା ବାହାରୁ ପାଣି ଆଣୁଛି ପିଇବା ପାଇଁ। ଇଏ ହେଉଛି ନୂଆ ଦୋକାନଦାର ଗ୍ରାମର ମହିଳାଙ୍କର ପ୍ରତିକ୍ରିୟା, ଆମେ ମଧ୍ୟ ପୂର୍ବରୁ ପୁରୁଷଙ୍କର ପ୍ରତିକ୍ରିୟା ଧରିଥିଲେ, ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା, ବାସ୍ତବରେ ଗାଁକୁ ପାଇପ୍ ବିଛା ହୋଇଛି କିନ୍ତୁ ବାସ୍ତବରେ ମିଠା ପାଣି କି ବିଶୁଦ୍ଧ ପାଣି ପହଞ୍ଚି ପାରୁନାହିଁ, କିନ୍ତୁ ସରକାରଙ୍କର ଗାଁ ମୁଣ୍ଡରେ ରହିଛି ବସୁଧା ଯୋଜନାର ସାଇନବୋର୍ଡ଼ ଏବଂ ଆମକୁ ଆମେ ଯିବା ଆଗକୁ ମଧ୍ୟ ଆହୁରି ଅନେକ ଘର ରହିଛି ବାସ୍ତବ ସେଠିକା ସ୍ଥିତି ପରିଖିବା, ବାସ୍ତବ ଏ ବସୁଧା ଯୋଜନା ସରକାରଙ୍କର ବାସ୍ତବରେ ବାହାସ୍ଫୋଟ ନା ବାସ୍ତବରେ ଏହା ଲୋକଙ୍କ ମିଠା ପାଣି ଅର୍ଥାତ୍ ବିଶୁଦ୍ଧ ପାଣି ଯୋଗାଉଛି। ଆପଣମାନେ ଏ ଚିତ୍ର ଦେଖିଲା ପରେ ଭାବୁଥିବେ ଗାଁ ଦାଣ୍ଡରେ ଏତେ ବଡ଼ ଗାତ ସୃଷ୍ଟି ହୋଇଛି କ'ଣ ପାଇଁ? ଏଥିପାଇଁ ସୃଷ୍ଟି ହୋଇଛି କାରଣ ଏ ଗାତ ଭିତରେ ପାଣି ଆସୁଛି ଏବଂ ଏ ଯେଉଁ ପାଇପ୍ ଆସୁଛି, ପାଇପ୍ ଏତେ ତଳେ ରହିଛି ଯେ ଗାତ କରିବାକୁ ବାଧ୍ୟ ହେଉଛନ୍ତି ଗାଁର ଲୋକମାନେ।
ଏବଂ ଗାତ ଭିତରୁ ଯେଉଁ ପିଇବା ପାଣି ସଂଗ୍ରହ କରାଯାଉଛି ତାହା କେଉଁଠି ନା କେଉଁଠି ପିଇବା ଉପଯୋଗୀ ନୁହେଁ, କିନ୍ତୁ ବାଧ୍ୟ ହୋଇକି ପିଇବା ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି ନୂଆ ଦୋକନ୍ଦାବାସୀଙ୍କୁ। ବାସ୍ତବ ଇଏ ଥିଲା ନୂଆ ଦୋକନ୍ଦାବାସୀଙ୍କର ପ୍ରତିକ୍ରିୟା। ଆମେ ଆଲୋଚନା କରିବା ଆମ ସହିତ ଅନ୍ୟ ମଧ୍ୟ ମହିଳାମାନେ ଅଛନ୍ତି ଯେଉଁମାନେ କି ସେହି ପାଣି ପମ୍ପ ବା ପାଣି ପାଇପ୍ ମୁହଁରେ ରହିଛନ୍ତି, କି ସେମାନେ ବି ଅପେକ୍ଷା କି ବାସ୍ତବରେ ମିଠା ପାଣି ବିଶୁଦ୍ଧ ପାଣି କେବେ ଆସିବ। ବା ଏ ଯେଉଁ ପାଇପ୍ ଗୁଡ଼ିକ ରହିଛି ଇଏ ବାସ୍ତବରେ ପାଣି ଆସୁଛି ପାଇପ୍ରେ? ନା ନା ଏଥିରେ କିଛି ନାହିଁ। କେମିତି କ'ଣ ପାଣି ପିଉଛନ୍ତି? ଖରା ଆସୁଛି, ଖୋଳା ହେଉଛି, କିଏ ଯଦି ନେଉଛି ଟପା ଜଳ ସେଥିରୁ ବାହାରିଲେ ଭିତରେ ଯାଇ କେତେ ଭିତରେ, ଆଉ କିଏ ଟପା ଯଦି ପାଉଛି କିଏ ପାଉନି, ଏମିତି ହେଉଛି। ସେଥିରେ ବି ଜୋକ ପୋକ ଚୁଙ୍ଗୁଡ଼ି ଏଗୁରା ସବୁ ସେଥିରେ ଆସୁଛି। ସରକାର କହୁଛନ୍ତି ଆମେ ମିଠା ପାଣି ଯୋଗାଉଛୁ ସମସ୍ତଙ୍କୁ, ନା ହେଠି ପରା ପଡ଼ିଛି ହେଠି ଦେଖୁଥିବେ, ଆଉ ଆମେ କହିବୁ କ'ଣ ଦେଖୁଥିବେ ପରା ସେମିତି ହେଠି ବସିଛି ବର୍ଷ ହେଲାଣି, ଯେମିତି ବସେଇ ଦେଇକି ଯାଇଛନ୍ତି ଛଅ ମାସ ଯାଏଁ କହି ଦାଣ୍ଡକୁ ଖୋଳି ଦେଲେ ଏପଟ ସେପଟ ଖୋଳି ଦେଇକି ପକେଇ ଦେଇକି ଗଲେ, ହେଠି ଆକୁ ବି ବସେଇନ୍ତି, ଆମେ ତ ଦେଖୁଛୁ ସେଇଆକୁ ଦେଖୁଛୁ ଆଉ। ନିଶ୍ଚିତ ଭାବରେ ଆପଣ ଶୁଣିଲେ ପୁରା ନୂଆ ଦୋକନ୍ଦା ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣିଲେ, ପୁରୁଷ ଏବଂ ମହିଳାଙ୍କର ସମାନ ଅଭିଯୋଗ। ବାସ୍ତବରେ ଗାଁକୁ ପାଇପ୍ ବିଛା ଯାଇଛି, ଗାଁରେ ମଧ୍ୟ ଟ୍ୟାପ୍ ଲାଗିଛି, କିନ୍ତୁ ସେଥିରୁ ମୁନ୍ଦାଏ ପାଣି ବାହାରୁନି, ଆଉ ଯେଉଁ ପାଣି ଟାଇମ୍ ପାଣି ମାଧ୍ୟମରେ ଆସୁଛି ତାହା କେଉଁଠି ନା କେଉଁଠି ଦେଢ଼ ଫୁଟ ଗାତ ଖୋଳିଲା ପରେ ସେ ପାଣି ଟିକେ ସଂଗ୍ରହ କରିହେଉଛି, ଏବଂ ସେ ଯେଉଁ ପାଣି ଆସୁଛି ତାହା କେଉଁଠି ନା କେଉଁଠି ବ୍ୟବହାର ଉପଯୋଗୀ ନୁହେଁ। ତେବେ ସରକାରଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଗାଁ ମୁଣ୍ଡରେ ଲାଗିଥିବା ସାଇନ୍ବୋର୍ଡ଼, ବସୁଧା ଯୋଜନାର ସାଇନ୍ବୋର୍ଡ଼ ବାସ୍ତବରେ କେତେ କାର୍ଯ୍ୟକାରୀ ହୋଇଛି ଏଥିରୁ ଆପଣମାନେ ଆକଳନ କରନ୍ତୁ, ଏବଂ ଯଦି ଏ ହେଉଛି ଉପକୂଳ ଅଞ୍ଚଳର ଚିତ୍ର ତେବେ ଉପାନ୍ତ ଅଞ୍ଚଳରେ କିଭଳି ଚିତ୍ର ଥିବ ଆପଣ ଏଥିରୁ ଅନୁମାନ କରନ୍ତୁ। ଏହା ଆଶା କରିପାରିବା ଯେ ସରକାରଙ୍କର ମିଠା ପାଣି ବସୁଧା ବିଶୁଦ୍ଧ ପାଣି ଯୋଜନା ବାସ୍ତବରେ ସ୍ଲୋଗାନ ନ ପାଲଟି ବାସ୍ତବରେ ରୂପରେଖ ନେଉ, ଏହା ମଧ୍ୟ ଆମେ ଆଶା କରିପାରିବା। ଏବଂ ସ୍ଥାନୀୟ ବାସୀଙ୍କର ପ୍ରତିକ୍ରିୟା ହେଉଛି ବର୍ତ୍ତମାନ ସୁଦ୍ଧା ବି ମିଠା ପାଣି ପହଞ୍ଚି ନାହିଁ, ପିଇବା ପାଣି ପାଇଁ ମାଇଲ ମାଇଲ ବାଟ ଯାଉଛୁ, ଏବଂ ଖରା ଯେହେତୁ ବଢ଼ିଲାଣି କିଭଳି ଜଳ ସଙ୍କଟ ସମସ୍ୟା ସମାଧାନ ହେବ ସେଥିପାଇଁ ଚିନ୍ତାରେ ନୂଆ ଦୋକନ୍ଦାବାସୀ। କୋଣାସରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।